ମାନେ ଜାଣିଥିବେ ପ୍ରାୟ ଲୋକ କୁହନ୍ତି କି ବଡ ପଣ୍ଡା ଯିଏ ପୂଜା ପଣ୍ଡା ସିଏ ବୋଲି, କିନ୍ତୁ ନାଇଁ ଆଜ୍ଞା। କାରଣ ବଡ ପଣ୍ଡା ଏବଂ ପୂଜା ପଣ୍ଡା ସ୍ୱତନ୍ତ୍ର ଅଲଗା। କାରଣ ଶ୍ରୀମନ୍ଦିରରେ 6 ମହାନାୟକ ଥାନ୍ତି ଏବଂ 36 ନିଯୋଗ ଥାଏ। ଏଇ ଯୋଉ 6 ମହାନାୟକ ଅଛନ୍ତି ସେ ହଉଛନ୍ତି ପାଟଜୋଶୀ ମହାପାତ୍ର, ଭିତରଛ ମହାପାତ୍ର, ତଳୁଷ ମହାପାତ୍ର, ତଡଉକରଣ, ଦେଉଳକରଣ ଏବଂ ବଡ ପଣ୍ଡା। ଏମାନେ ହଉଛନ୍ତି 6 ମହାନାୟକ। ଏଇ ଯୋଉ 6ଟି ମହାନାୟକ ଭିତରୁ ଏଇ ଯୋଉ 4ଟି ଏକାକୀ ମହାନାୟକ ଅଛନ୍ତି ସେ ହଉଛନ୍ତି ପାଟଜୋଶୀ ମହାପାତ୍ର, ଭିତରଛ ମହାପାତ୍ର, ତଳୁଷ ମହାପାତ୍ର ଏବଂ ବଡ ପଣ୍ଡା। ଏଇ ଯୋଉ 4 ଜଣଙ୍କର କାମ ସ୍ୱତନ୍ତ୍ର ଅଲଗା। କାରଣ ବଡ ପଣ୍ଡା ହେଉଛନ୍ତି ମୁଖ୍ୟ ପୁରୋହିତ ଜଗନ୍ନାଥ ମହାପ୍ରଭୁଙ୍କର। ଯୋଉ ଚାରିପଟେ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କର ବି ନୁହେଁ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ପୁରୋହିତ ହେଉଛନ୍ତି ବଡ ପଣ୍ଡା। ଏବଂ ପ୍ରତ୍ୟେକ ପୂଜା ବିଧିରେ ବଡ ପଣ୍ଡାଙ୍କର କାର୍ଯ୍ୟ ନଥାଏ, କେବଳ ଯାନି ଯାତ୍ରା ପର୍ବ ପର୍ବାଣୀ ଏଇ ସବୁ କାର୍ଯ୍ୟରେ ବଡ ପଣ୍ଡାଙ୍କର କାର୍ଯ୍ୟ ଥାଏ। ଏବଂ ତା ବ୍ୟତୀତ ସବୁଠାରୁ ବଡ ଦାୟିତ୍ୱ ହେଲା ପ୍ରତ୍ୟେକ ଦିନ ପୂଜା ପଣ୍ଡା ଠିକ ସେ ପୂଜା କରୁଛନ୍ତି କି କରୁନାହାନ୍ତି, କଳାହାଟ ଦ୍ୱାର ପାଖରେ ଛିଡା ହେଇକି ବଡ ପଣ୍ଡା କଣ କରିବେ ନା ଏକ ଚାମର ଧରିକି ପୂଜା ପଣ୍ଡାଙ୍କୁ ଲକ୍ଷ୍ୟ କରିଥିବେ। ପୂଜା ପଣ୍ଡା ଠିକ ସେ ପୂଜା କରୁଛନ୍ତି କି କରୁନାହାନ୍ତି। ଏବଂ ପୂଜା ପଣ୍ଡା ପୂଜା କରୁଥିବା ସମୟରେ ଯଦି ବଡ ପଣ୍ଡାଙ୍କର ସନ୍ଦେହ ହେଲା, ସେ ପୂଜା ସମୟରେ ତ କିଛି କରିହବନି, ବଡ ପଣ୍ଡା କଣ କରିବେ ନା ତା ପରଦିନ ପୂଜା ପଣ୍ଡାକୁ ଡାକି ତାଙ୍କଠୁ ପରୀକ୍ଷା ନେବେ। ଏବଂ ସବୁଠାରୁ ବିଚିତ୍ର କଥା ହେଉଛି ବିନା ବଡ ପଣ୍ଡାଙ୍କ ଅନୁମତିରେ କୌଣସି ପୂଜା ପଣ୍ଡା ସିଂହାସନ ଉପରେ ବସି ପାରିବେ ନାହିଁ।